देखिले कौन तांको ब्रा देखिले भी तांकर उठी जाए तांको चौड़ी देखिले भी सुंगी की उठी जाए भाई कोता खुला कथा भाई मोर मु आउ माने लुच्चा छुपा करियो पसंद करे जति कि मु माने मु अंदाज रे मु फील करे छी सती सही कथा कहू छी जे लोक माने झियो मानको चौड़ी देखिले सुंगी देले भी जति बेर झियो सोई दे पळे जेबे एकला बेर सुंगी देले से मानकर उठी जाए तो एटा को बड़ा कथा न एटा को नुआ कथा न एटा जा घटे छी मु सेटा कहू छी देखंतु सेमिति तो होची एम देखिबाको गले मु सब माने केतेबळे केमती सबबळे तो सेक्स प्रति इंटरेस्ट नथाय तो मो बॉयफ्रेंड से तो केतेबळे केतेबळे इच्छा हेले से तो मते टाइम देई परंतनी ऑफिस रे सबबळे बिजी रहंती किंतु मु एकावळ टिके सनी लियन रो देखि दिए ब्लैंकेट दबे बोरी वीडियो गुडा को आउ सेति पे किछु होइनि बाथरूम गले कोन बाथरूम गले को मु कोन ये हैंडलिंग करबि जे ना कोन बाथरूम गले किछु होनी ଦିନେ ମୁଁ ନିଜକୁ ସେତିକି କଣ୍ଟ୍ରୋଲ କରିପାରେ କିଛି କ'ଣ ଏମିତି ହିଷ୍ଟ୍ରି ଆଣିଯାଇଛି ଯେ ମୁଁ କଥା କାନ୍ଥ ବାଡ଼ରେ ହେଉଛି ଯାଇକି ଠିଆ ହେଇକି କରିଦେବି କି ମୁଁ ତ ଏତେ ହିଷ୍ଟ୍ରି ଆଣୁ ଦେଖ ଗୋଟେ ଜିନିଷ ହେଉଛି ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ବଡ଼ିଟା ବହୁତ ତେଜରେ ଥାଏ ବହୁତ ତେଜରେ ଥାଏ କାରଣ ସେ ଝିଅମାନଙ୍କୁ ମୁଁ ଗୋଟେ 10 ଟଙ୍କା ଯଦି ଲଙ୍ଗଳା ହେଇ ଠିଆ ହେବି ମୋର କିଛି ଫରକ ପଡ଼ିବନି କାରଣ ମୁଁ ଦେଖାଉଛି ସେ ଜିନିଷଟା ମୁଁ ଦେଖାଉଛି ମୋତେ ଦେଖୁଛନ୍ତି ମୁଁ ସେଇଥିରେ ସନ୍ତୁଷ୍ଟ ଅଛି ମୋ ଜିନିଷଟା ଦେଖନ୍ତୁ ସେମାନେ ହିଟ୍ ହୁଅନ୍ତୁ ସେମାନେ ଯାହା ବି କରନ୍ତୁ କିନ୍ତୁ ମୋ ଦ୍ୱାରା ଝିଅମାନଙ୍କ ବଡ଼ିଟା ଏତେ ଜଲ୍ଦି ହିଟ୍ ହୁଏନି ତେଣୁ କରିକି ମୋର କଣ୍ଟ୍ରୋଲ ଅଛି ଆଉ ଯେତେବେଳେ ମୁଁ ନ କଣ୍ଟ୍ରୋଲ କରିପାରିବି ଭାଇ ମୋର ବେଷ୍ଟ ହିରୋଇନ୍ ସନି ଲିଓନ୍ ଅଛି ବଲିଉଡ଼ରେ ତା ବିପି ଭିଡ଼ିଓ ଦେଖିଦେଇକି ମୁଁ ସାଟିସ୍ଫାଏ ଏମିତି କରନ୍ତି ଯଦି ମୁଁ ଶୋଇବା କଥା କହିବି ଭାଇ ସେ ପୁରା 60 ପୋଜ୍ କତିକି ପଳେଇଯିବ ରେ ଭାଇ ମୁଁ ଆଉ ସେ କଥା କହିବା ପାଇଁ ଚାହୁଁନି ସେ କଥା କହିବା ପାଇଁ ଯାଉନି ସେ ବହୁତ ପ୍ରକାର ପୋଜ୍ ପୁଣି ମନକୁ ଆସିବ ଯେ ମୋତେ କହିବା ପାଇଁ ପଡ଼ିବ ମିଡ଼ିଆ ସାମ୍ନାରେ ସେଇଟା କହିବନି ସେଇ ଜିନିଷ ଆପଣ ଦେଖୁନାହାନ୍ତି ସେଇ ସେଇ ତ କଥା ସେଇଟା ଫାଷ୍ଟ କ୍ୱେଶ୍ଚିନ୍ ସେଇଟା କରିବା କଥା ଯେ ମନ୍ଦିରମାନଙ୍କୁ ସେତେବେଳେ ଲୋକ କିଛି ଜାଣିନଥିଲେ ସେତେବେଳେ ଯିଏ ମଣିଷ ଯେତେବେଳେ ଜନ୍ମ ହୋଇଥିଲେ ସେଇଟା ମାନେ ମାନବିକତା ତାଙ୍କର ଥିଲା ସେ ସେକ୍ସ ପ୍ରତି କିଛି ଜାଣିନଥିଲେ ଯେ ମନ୍ଦିର ଫଟୋ ମୂର୍ତ୍ତି ଦେଖିକି ଦେଖନ୍ତୁ ଖୋଲା ମେଲା ଫଟୋ ତାଙ୍କର ଲଙ୍ଗଳା ମୂର୍ତ୍ତି ବି ଅଛି ସେ ତାକୁ ଦେଖିକି ସେ ଚତୁର୍ଥୀ ରାତି କରୁଥିଲେ ସେ ଯୁଗରେ ଚତୁର୍ଥୀ ରାତି କରୁଥିଲେ ଆମର ଏଠି ସନି ଲିଓନ୍ ବିପି ଭିଡ଼ିଓ ଦେଖିଦେଉଛନ୍ତି ତାପରେ ଯେଉଁ ପୋଷ୍ଟଟା ଶିଖୁଛନ୍ତି ସେ ତାଙ୍କର ରାତିରେ ତାଙ୍କର ଚଲେଇଛନ୍ତି ଫର୍ଚୁନେଟଲି ଏଇଟା ଖୋଲା କଥା ଭାଇ ମୁଁ ଯାହା କହିବି ଡ୍ୟାସ୍ରେ ବାଜିବ ଲୋକମାନେ ମୋତେ ଖରାପ କୁହନ୍ତୁ କି ଭଲ କୁହନ୍ତୁ ମୋତେ କିଛି ଫରକ ଦେଖାଉଛି ବା ଆପଣ ହେଉଛି ମୋ ବୟଫ୍ରେଣ୍ଡ ସହିତ ମୁଁ କ'ଣ କରୁଛି ସେଇଟା ହେଉଛି ଯଦି ମୁଁ କହିବି ସେଇଟା ବହୁତ ଭିତରୁ କଥାଟା ପଡ଼େ ଯେହେତୁ ମୁଁ ସନି ଲିଓନ୍ର ବହୁତ ବଡ଼ ଫ୍ୟାନ୍ ଆଉ ସିଏ ମୋ ସିରିଆ ପ୍ରେସିଡ଼େଣ୍ଟ ଅଛି ମୁଁ ମାନେ ବଲିଉଡ଼ରେ ଗୋଟେ ସନି ଲିଓନ୍ ହେବାକୁ ମୁଁ ମାନେ ମାଇଣ୍ଡରେ ସେଟଅପ୍ କରିସାରିଛି ଛୋଟବେଳୁ ମୁଁ ଛୋଟବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଲୋକ କ'ଣ ଭାବୁଥିବେ ଛୋଟବେଳୁ ବୋଧେ ବିପି ବିପି ଦେଖୁଥିବ ହଁ ସେଇଟା ହଁ ଆଜ୍ଞା ସେଇଟା ସତ କଥା ମୁଁ ଦେଖିଛି ବୋଲି ଆଜିକା ଡେଟ୍ରେ ମୁଁ କହୁଛି ଆପଣଙ୍କୁ ସେଇ କଥା ମୋ ପରିବାର ପ୍ରଥମେ ଜାଣିନଥିଲି ମୁଁ ହଷ୍ଟେଲରେ ପଢ଼ୁଥିଲି ମୁଁ ଏତେ ଦଣ୍ଡ ମୁଁ ବାଳଙ୍ଗଟେ ଥିଲି ଏତେ ମୁଁ ଲୁଚିକି ଭୁବନେଶ୍ୱର ପଳେଇ ଆସିଥିଲି ଭୁବନେଶ୍ୱରଟା କ'ଣ ଜାଣିବା ପାଇଁ ଆଉ କାହିଁକି ମୁଁ ଗୋଟେ ହିରୋଇନ୍ ହେଇପାରିବିନି ଯେହେତୁ ସ୍କୁଲରୁ ମୁଁ ଡିପ୍ଲୋମା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା ମୁଁ ସିଭିଲ୍ ଇଞ୍ଜିନିୟରିଂ ଡିପ୍ଲୋମା କରିଛି ଠିକ୍ଠାକ୍ ଥିଲା ତ ମୁଁ ଘର ଲୋକକୁ ଠକିକି ମିଛ କହିକି ହଷ୍ଟେଲରୁ ପଳେଇ ଆସିଥିଲି ଯେଉଁଟାକି ମୋ ଘର ଲୋକ ପରେ ଜାଣିଥିଲେ ୱାର୍ଡ଼େନ୍କୁ ଫୋନ୍ କରିକି ମୁଁ ହଷ୍ଟେଲ ନଥିଲି ବୋଲି ତାପରେ ମୋ ଘର ଲୋକ ରାଗିଥିଲେ ଇଭିନ୍ ଗୋଟେ ବର୍ଷ ମୋ ସହିତ କଥା ହେଇନଥିଲି ତାପରେ ଧୀରେ ଧୀରେ ଯେହେତୁ ମୁଁ ତାଙ୍କ ଘରର ଝିଅ ତ ବୁଝିଯାଇଥିଲି ଯେତେବେଳେ ମୁଁ ସିରିଏଲ୍ କଲି ମୋ ଘର ଲୋକ ମୋତେ ବହୁତ ଭଲ ପାଇଲେ ପ୍ରଥମେ ମୁଁ ସିରିଏଲ୍ ଦୁନିଆ ଯେତେବେଳେ ପାଇଲି କାହିଁକି ନା ଆପଣ ଦେଖନ୍ତୁ ସବୁବେଳେ ସ୍ତ୍ରୀ ଲୋକମାନେ ସିରିଏଲ୍ ଦେଖିବା ପାଇଁ ଘର ଭାଙ୍ଗିବା ପାଇଁ ତାଙ୍କର ବହୁତ ଚିନ୍ତା ଥାଏ ସିରିଏଲ୍ ଦେଖିକି ତ ମୋ ମାଆକୁ ବହୁତ ପସନ୍ଦ ମୋ ଘର ଲୋକ ନାହିଁ ମୋ ଝିଅ ଗୋଟେ ଆଜି ପର୍ଯ୍ୟନ୍ତ ମୋ କ୍ଲାସ୍ ଯେତେ ବି କ୍ଲାସମେଟ୍ ଥିଲେ ଯେ ସେଇ ଲେବୁଲ୍ ପର୍ଯ୍ୟନ୍ତ କେହି ଯାଇନାହାନ୍ତି ଯେତିକି ଲେବୁଲ୍ ପର୍ଯ୍ୟନ୍ତ ନିଶା ଯାଇଛି ଷ୍ଟ୍ରଗଲ୍ କରିକି କାହା ପାଖରେ ଶୋଇକି ନୁହଁ ସିଚୁଏସନ୍ ଶୋଇବାର ମାନେ ଫେସ୍ କରିକି ବି ମୁଁ ଯାଇଛି ମୋ ଲାଇଫ୍ରେ ଏବେ ପର୍ଯ୍ୟନ୍ତ ବି ମୁଁ ରନିଂ କରିଛି କିନ୍ତୁ କାହାକୁ ଠକିକି ନୁହେଁ କି କାହା ପାଖରେ ଡ୍ୟାସ୍ କରିକି ନୁହେଁ ମୋ ଦମ୍ରେ ମୁଁ ବର୍ତ୍ତମାନଙ୍କ ପାଇଁ ମୁଁ କହୁଛି ମୁଁ ଗୋଟେ ସାରିନି ମୋ ସାମ୍ନାରେ କେଉଁ ଡ୍ୟାସ୍ ମୁଣ୍ଡି ନାହିଁ ଯେ ମୋତେ କହିଦେଇକି ପଳେଇବ ମୁଁ ଛାଡ଼ିଦେବି ମୁଁ ଠିଆ ଠିଆ ବିଚ୍ ରୋଡ଼୍ରେ ହିଁ ଦେବି ତୁମେ କି କଥା କହୁଛନ୍ତି ଉଠୁଛି ମୁଁ ଟୋକାକୁ ନେଇକି ଯିବି।